କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋ ଚୁଟି ଲମ୍ବା ହେବାର ରହସ୍ୟ? ତ ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ବଢ଼ିଆ ମାଗରେ ମୁଁ ଗୋଟେ ନେଇଯାଇଛି ହେୟାର ଅଏଲ୍। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କ'ଣ କ'ଣ ଏଥିରେ ସବୁ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ ନେଇଛି। ତାପରେ ମୋ ଅନୁସାରେ ମୁଁ ଯେତିକି ନଡ଼ିଆ ତେଲ ନେବା କଥା ନେଇଛି। ତାପରେ ଲବଙ୍ଗ ପକେଇବେ, ତା ପାନମଧୁରୀ ପକେଇବେ, ଧନିଆ ମଞ୍ଜି ପକେଇବେ, କଳା ଜିରା ପକେଇବେ, ତାପରେ ଜୁଆଣି ପକେଇବେ, ତାପରେ ମେଥି ପକେଇବେ, ତାପରେ ଏଲୋଭେରା ପକେଇବେ। ତାକୁ ଏମିତି ଭଲ ଭାବରେ ହାଇ ଫ୍ଲେମ୍ରେ ଏମିତି ପୁରା ଭଲସେ ଘାଣ୍ଟିବେ, ଯେ ପର୍ଯ୍ୟନ୍ତ ସିଏ ବ୍ଲାକ୍ କଲର୍ର ନ ହେଇଛି। ଏମିତି ବ୍ଲାକ୍ କଲର୍ ହେଇସାରିଲା ପରେ ତାକୁ ଭଲସେ ଏଠି ଛାଣିଦେବେ। ଛାଣି ଦେଇ ସାରିଲା ପରେ ମୁଣ୍ଡରେ ପୁରା ଭଲସେ ଶିର ବାଇ ଶିର ମୁଣ୍ଡରେ ଏମିତି ମାରିବେ, ପୁରା ଯେମିତି ସବୁଆଡ଼ ଚୁଟିରେ ଯେମିତି ଭିଜିବା ଦରକାର। ତାକୁ ଏମିତି ସବୁବେଳେ ଯଦି ଆପଣ ସପ୍ତାହକୁ ଦୁଇଥର ଏମିତି ମାରିବେ, ମାରି ସାରିଲା ପରେ ଆକୁ ୱାଶ୍ କରିବେ, ଆପଣଙ୍କ ଚୁଟି ଲମ୍ବା ରହିବ, କଳା ରହିବ ଆଉ ଝଡ଼ିବା ବି ବନ୍ଦ ହେଇଯିବ। ଆପଣମାନେ ଚାହୁଁଛନ୍ତି ମୁଁ ଏମିତି କିଛି ଭିଡ଼ିଓ ହେୟାର ଉପରେ ନେଇକି ଅଛି, ତ ସିଧାସଳଖ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।